ନମସ୍କାର ସାଙ୍ଗମାନେ, ଆମେ ଯାଇଥିଲୁ ଦିଲ୍ଲୀ। ତ ଦିଲ୍ଲୀରେ ଦେଖନ୍ତୁ, ଇଏ ହେଉଛି ହୌଜ ଖାସ୍ ଜଗନ୍ନାଥ ମନ୍ଦିର। ତ ଆମେ ଗଲାବେଳକୁ ଲେଟ୍ ହେଇଗଲାଣି, ତ ନେଇକି ପହଡ଼ ବି ପଡ଼ିଗଲାଣି। ତ ଆମେ କହିଲୁ ଆଗେ ପ୍ରସାଦ ଗ୍ରହଣ ଖାଇଦେବା, କାହିଁକିନା ସମସ୍ତେ ବସି ପଡ଼ିଲେଣି ପ୍ରସାଦ ଖାଇବାକୁ। ତ ଏଇଟା ଲାଷ୍ଟ ଥିଲା, ତ ସେଇଥିପାଇଁ ଆମେ ବି ବସି ପଡ଼ିଲୁ ଖାଇବାକୁ। ତ ଏଇଠି ପ୍ରସାଦ ଦେଇଛନ୍ତି, ଦେଖନ୍ତୁ, ଭାତ, ଡାଲି, ତରକାରୀ ଆଉ ଓଉ ଖଟା ହେଇଥିଲା। ତ ବହୁତ ବଢ଼ିଆ ଲାଗିଲା ଖାଇବାକୁ। ପ୍ରସାଦ ତ ସବୁବେଳେ ପ୍ରସାଦ, ଏତେ ବଢ଼ିଆ ଲାଗୁଥିଲା କି ଆତ୍ମା ଶାନ୍ତି ହେଇଗଲା। ତାପରେ କ୍ଷୀରି ଲାଷ୍ଟକୁ ଖାଇକିରି ମନ ପୁରା ତୃପ୍ତି ହେଇଗଲା। ତାପରେ ଖାଇକିରି ଆମେ ବାହାରିଲୁ, ଚାଲ। ଆସିଲା ବେଳକୁ ବି ପହଡ଼ ପଡ଼ିଥିଲା ଆଉ ଠାକୁରଙ୍କ ତ ଦର୍ଶନ ହେଇପାରିଲା ନା। ତ ଆମେ କହିଲୁ, ଚାଲ ଟିକେ ଡିଅର୍ ପାର୍କ ଟିକେ ଯିବା। ତ ଡିଅର୍ ପାର୍କ ଗଲା ବେଳକୁ ସେଠି ଆମେ ହରିଣ ଦେଖିଲୁ ଆଉ ମୟୂର ବି ଦେଖିଲୁ। ପିଲାମାନେ ଦେଖିକିରି ବି ଖୁସି ହେଲେ। ତାପରେ ଡିଅର୍ ପାର୍କରୁ ଆସିକିରି ଆମେ କହିଲୁ, ଯଦି ଦିଲ୍ଲୀ ଆସିଛେ, ଚାଲ ଟିକେ ଇଣ୍ଡିଆ ଗେଟ୍ ବି ବୁଲି ପଳେଇ ଆସିବା। ତାପରେ ଇଣ୍ଡିଆ ଗେଟ୍କୁ ଗଲୁ। ତାପରେ ଇଏ ସାନ ପୁଅ ଟିକେ ଯେଉଁ ବସିଲା କାର୍ରେ, ଛୋଟ ଟୟ କାର୍ରେ ସେ। ତାପରେ ବସିଲା। ତାପରେ ବୁଲାବୁଲି କରିକିରି ଆମେ ଚାଲିଲୁ ପୁଣି ସରୋଜିନୀ ନଗର। ସରୋଜିନୀ ନଗରରେ ଟିକେ ସପିଂ କରିବାର ଥିଲା, କିନ୍ତୁ ସରୋଜିନୀ ନଗରରେ ଯାଇକିରି ଆମେ ଫସିଗଲୁ। ଏତେ ଭିଡ଼ ଯେ, ଏତେ ଭିଡ଼, ତ କିଛି କିଣି ହିଁ ପାରିଲୁନୁ। ତାପରେ ପୁଣି ପଳେଇ ଆସିଲୁ ବାପସ। ଆସିକିରି ପୁଣି ମନ୍ଦିରକୁ ଗଲୁ, କାହିଁକିନା ଭଗବାନଙ୍କୁ ଆମେ ଦର୍ଶନ ବି କରିନଥିଲୁ ଆଉ ମାଆଙ୍କ କତିରେ ବି କିଛି ମୁଁ ପ୍ରସାଦ ଲଗେଇ ନଥିଲି। ତ ସେଥିପାଇଁ ସେ ବନ୍ଦ, ଗାଧୁଆ ବେଳେ ବନ୍ଦ ଥିଲା। ତ ସେଇଥିପାଇଁ ଆମେ ପୁଣି ଆସିଲୁ, ଆଉଥରେ ମାଆଙ୍କ ପାଖରେ ଦୀପ ଜଳେଇ, ପୂଜା କରି ପ୍ରସାଦ ଲଗେଇଲୁ। ତାପରେ ଭଗବାନଙ୍କୁ ଦର୍ଶନ କଲୁ। କରିସାରି ଭଗବାନଙ୍କ ପାଖରେ ପ୍ରସାଦ ପ୍ରସାଦ ଲଗେଇକିରି ତାପରେ ଆମେ ଘରକୁ, କୀର୍ତ୍ତନ ଚାଲିଥିଲା, ଟିକେ ବସିଲୁ କୀର୍ତ୍ତନ କରିକିରି। ତାପରେ ବାହାରକୁ ଗଲୁ ଟିକେ, ମୋ ପୁଅ ବରା, ଆଳୁଚପ ସେଠି ସବୁ ଖାଇ ଦେଇକିରି, ଭଗବାନ ପାଖରେ ପ୍ରସାଦ ଖାଇ ଦେଇକିରି ପୁଣି ଆମେ ଘରକୁ ଆସିଲୁ। ଆସିଲା ବେଳକୁ ମେଟ୍ରୋରେ 11:30 ହେଇଗଲାଣି। ତ 11:30 ପର୍ଯ୍ୟନ୍ତ ମେଟ୍ରୋ ଚାଲୁଛି। ବହୁତ ଲେଟ୍ ହେଇଯାଇଥିଲା। ଘରେ ଆସି ପହଞ୍ଚୁ ପହଞ୍ଚୁ ଆମକୁ 12:30 ହେଇଗଲା। ବହୁତ ଥକି ଯାଇଥିଲୁ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ।